हेलो हाय नमस्कार जय जगन्नाथ ଆଉ ଆପଣ ମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା ଭଗବାନ ଆପଣଙ୍କୁ ଭଲରେ ରଖିଥିବେ ବୋଲି ମୋର ଆଶା ଆଉ ମୋର ଫ୍ରେଣ୍ଡସ୍ ଗୋଟେ କମେଣ୍ଟ ଥିଲା କି ଆପଣ ଖାଲି ଆପଣଙ୍କର ଚାଷ ଉପରେ ଉଁ, କହୁଛନ୍ତି ଆପଣଙ୍କର ପ୍ରୋସେସ୍ ଉପରେ କହୁଛନ୍ତି ହେଲେ ମୁଁ ଆଜି ଆପଣଙ୍କର କହିଦେଉଛି କି ଏଇ ପାହାଡ଼ ଯେଉଁ ଦେଖୁଛନ୍ତି ଆପଣମାନେ ଏଇ ପାହାଡ଼ ପୁରା ତଳ ଭାଗରେ ଏଠୁ କମ୍ ସେ କମ୍ 4 ରୁ 5 କିଲୋମିଟର ହେବ ଆଉ ରାସ୍ତାଟା ଏମିତି ପୁରା କାଦୁଅ ରାସ୍ତା ଆଉ ମୁଁ ଗୋଟେ ଆପଣଙ୍କୁ ଏମିତି ଗୋଟେ ଚାଷୀ ପାଖକୁ ନେଇ ଯାଉଥିଲି ଆଜି ତ ବର୍ଷା ଯୋଗୁଁ ଯାଇ ହେଲାନି ପୁଣି ଚାଷର ଅଧା ମୁଁ ଆପଣଙ୍କୁ ଦେଖେଇବି ଏହି ଭିଡ଼ିଓ ମାଧ୍ୟମରେ କିଛି ପୁରା ଜଙ୍ଗଲ ପାହାଡ଼ ମଝିରେ ଆଉ ଏଇଟା ହେଉଛି ମୋର ପ୍ରୟାସ କି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ କି ଯୁବ ଚାଷୀକୁ ଉତ୍ସାହିତ କରିବା ପାଇଁ ଆପଣମାନେ ଚାଷ କରନ୍ତୁ ଚାଷ ଉନ୍ନତ ହେଉ ଭେରାଇଟି ଉନ୍ନତ ହେଉ ଚାଷ କିସମ ଉନ୍ନତ ହେଉ ଆଉ ଆପଣ ଉନ୍ନତି କରନ୍ତୁ ଏଥିପାଇଁ ମୋର ପ୍ରୟାସ ତ ମୁଁ ଆଜି ଆସିଥିଲି ବର୍ଷା ହେଲା ରାସ୍ତା ଖରାପ ଯୋଗୁଁ ମୁଁ ସେଇ ଚାଷୀ ଭାଇକୁ ଦେଖାଇ ପାରିଲି ନାହିଁ ତ ଆପଣଙ୍କୁ ସେ ଭାଇ ଜଣେ ବାଇଗଣ କରିଛନ୍ତି କଲରା କରିଛନ୍ତି ଝୁଡ଼ଙ୍ଗ କରିଛନ୍ତି ଆଉ ତାର ସହିତ ଜାମୁକୋଳି ମଧ୍ୟ ଲଗେଇଛନ୍ତି ତ ମୁଁ ଆର ନିଶ୍ଚିତ ଭାବରେ ଆଗକୁ ମୁଁ ସେଇ ଭାଇଙ୍କ ସହିତ ଆପଣଙ୍କର ନିଶ୍ଚିତ ଭାବରେ ଦେଖା କରେଇବି ଭିଡ଼ିଓ ଆଗକୁ ବନେଇବି ତ ଆଜି ପାଇଁ ଆଜି ଦେଖନ୍ତୁ କି ଏଇ ମୁଁ ଆସିଥିଲି କି ଏଇ ପାହାଡ଼ ମଝିରେ ଯେଉଁ ଭାଇ ଅଛନ୍ତି ଚାଷ କରୁଛନ୍ତି ପୁରା ଯୁବ ଭାଇ ୟଙ୍ଗ ଭାଇ ତାଙ୍କ ପାଖକୁ ଆସିଥିଲି ଆଉ ଆପଣଙ୍କୁ ଦେଖେଇଥାନ୍ତି ହେଲେ ବର୍ଷା ଯୋଗୁଁ ରାସ୍ତା ପୁରା କାଦୁଅ ଯୋଗୁଁ ଟିକେ ଯାଇ ହେଲାଣି ଆର ଭିଡ଼ିଓରେ ନହେଲେ ଆଉ କିଛି ଦିନ ପରେ ଆସିଲେ ଆପଣଙ୍କ ସହିତ ସାକ୍ଷାତ ନିଶ୍ଚିତ ଭାବରେ କରିବେ ଜୟ ଜଗନ୍ନାଥ ଆଗକୁ ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ ଏମିତି ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ କି ଏଇ ବାଡ଼ିରେ କେମିତି ଚାଷ ବାଇଗଣ ଫର୍ମୁଲା କେମିତି ଚାଷ କେମିତି ହେଉଛି ଭିଡ଼ିଓରେ ଦେଖିପାରିବେ ଆଉ ଇଏ ହେଉଛି ବାଇଗଣ ଫର୍ମୁଲା ଆଉ ଏଇଟା ହେଉଛି ସେଇ ବାଡ଼ି ଯେଉଁଠିକି ମୁଁ ପହଞ୍ଚି ପାରିନାହିଁ ଆଉ ଏଇଟା ଫୋନ୍ ମାଧ୍ୟମରେ ସେ ଟିକେ କିଛି ଭିଡ଼ିଓ ପଠାଇଥିଲେ ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖିଛି ଏମିତି ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ ଆପଣଙ୍କର ଭଲ ପାଇବା ଦିଅନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଫଲୋ କରନ୍ତୁ ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଇନଷ୍ଟାଗ୍ରାମ୍ ଦେଖୁଥିଲେ ଫଲୋ କରନ୍ତୁ ଆଉ ଜୟ ଜଗନ୍ନାଥ ଏମିତି ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ ଜୟ ଜଗନ୍ନାଥ।